ନମସ୍କାର ଫ୍ରେଣ୍ଡସ୍। ଥରେ ଭାବିଲେ ଦେଖି, ଯଦି ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ ନ ହୋଇଥାନ୍ତା, ତାହେଲେ ଆମମାନଙ୍କ ଜୀବନ କିପରି ହୋଇଥାନ୍ତା? ହୁଏତ ଆଜି ବି ଆମେମାନେ ପୁରୁଣା କାଳ ଭଳି ଡିବି କିମ୍ବା ଲଣ୍ଠନ ଜାଳିକି ହିଁ ବ୍ୟବହାର କରୁଥାନ୍ତେ। ତେବେ ଆସନ୍ତୁ ଜାଣିବା, ଇଲେକ୍ଟ୍ରିକ୍ ବଲ୍ବର ଉଦ୍ଭାବନ କେଉଁ ବୈଜ୍ଞାନିକ ଓ କିପରି ଭାବରେ କରିଥିଲେ। ଏହାର ଉଦ୍ଭାବନ ଥୋମାସ୍ ଏଡିସନ୍ ନାମକ ଜଣେ ବୈଜ୍ଞାନିକ 1879 ମସିହାରେ କରିଥିଲେ। ତାଙ୍କ ପୂର୍ବରୁ ଆହୁରି ଅନେକ ବୈଜ୍ଞାନିକ ଏହାର ଉଦ୍ଭାବନ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଡିସନ୍ଙ୍କ ବଲ୍ବଟି ସବୁଠାରୁ ଉନ୍ନତ ଓ ଉଜ୍ଜ୍ୱଳ ଥିବାରୁ ତାଙ୍କୁ ହିଁ ଏହାର ଉଦ୍ଭାବକ ବୋଲି ମାନାଯାଏ। ଲାଇଟ୍ ବଲ୍ବ ଭିତରେ ଏକ ସୂତା ପରି ଖିଅ ଥାଏ, ଯାହାକୁ ଫିଲାମେଣ୍ଟ ବୋଲି କୁହାଯାଏ। ଏହି ଫିଲାମେଣ୍ଟ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ କରେ, ଯାହାଦ୍ୱାରା ଫିଲାମେଣ୍ଟଟି ତାତିବାକୁ ଲାଗେ ଓ ବଲ୍ବଟି ଉଜ୍ଜ୍ୱଳ ଦେଖାଯାଏ। କିନ୍ତୁ ଏହା ତିଆରି କରିବା ସହଜ ନଥିଲା, କାରଣ ଏଡିସନ୍ ଏପରି ଏକ ପଦାର୍ଥର ଅନ୍ୱେଷଣ କରୁଥିଲେ, ଯେଉଁଥିରେ ଫିଲାମେଣ୍ଟ ତିଆରି ହେଲେ ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଆବଶ୍ୟକୀୟ ଉଜ୍ଜ୍ୱଳତା ପ୍ରଦାନ କରିବ ଓ ଆବଶ୍ୟକତାଠୁ ଅଧିକ ତାତିବ ମଧ୍ୟ ନାହିଁ। ଏଥିପାଇଁ ସେ ପ୍ରାୟ 4700 ଭିନ୍ନ ଭିନ୍ନ ପ୍ରକାରର ଫିଲାମେଣ୍ଟ ଦ୍ୱାରା ଏହି ବଲ୍ବର ପରୀକ୍ଷା କଲା ପରେ ପରିଶେଷରେ କାର୍ବନ ଫିଲାମେଣ୍ଟ ଦ୍ୱାରା ହିଁ ସଫଳତା ପ୍ରାପ୍ତ ହେଲେ। 1879 ମସିହା ଅକ୍ଟୋବର 22 ତାରିଖ ଦିନ ଏଡିସନ୍ ଇଲେକ୍ଟ୍ରିକ୍ ବଲ୍ବକୁ ନେଇ ନିଜର ପ୍ରଥମ ସଫଳ ପରୀକ୍ଷଣ କରିଥିଲେ। କାର୍ବନ ଫିଲାମେଣ୍ଟ ସହାୟତାରେ ଏହି ବଲ୍ବଟି ପାଖାପାଖି 13 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରିଥିଲା। ଆଗକୁ ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।